ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଦିଘି ବୁଲିବା ପାଇଁ ଯାଉଛୁ। ବହୁତ ଥର ଇଚ୍ଛା କଲୁଣି ଦିଘି ଯିବା ପାଇଁ, କିନ୍ତୁ ଯାଇପାରୁଥିଲୁନି। ଆଜି ଯିବୁ। ଲୋ ବାପ, ଏଠି ତ ସୋରିଷ ପକେଇବା ପାଇଁ ଜାଗା ନାହିଁ, କି ଭିଡ଼! ପୁଚୁର ଜଗନ୍ନାଥ ପାଖରେ ମାନସିକ ଥିଲା, ସେଣୁ ସେ ନଡ଼ିଆ ନେଇକି ଆଇଛି, ଭୋଗ କରିବ। ସେ ଜର ଭିଡ଼ ଯେଉଁ ଭଳିଆ, ଯାଇ ହେଉନି। ଦେଖନ୍ତୁ, ଏବେ ଆମେ ଦିଘି ମନ୍ଦିରରେ ପହଞ୍ଚିଲୁ। ଆମେ ଏବେ ଯାଉଛୁ ତିନି ଜଣ ସାଙ୍ଗ ହେଇକି, ଯାଇକି ଠାକୁରଙ୍କୁ ଦର୍ଶନ କରିକି ବୁଲିବାଲିକି ଆସିବୁ ଆଉ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ ଏଠି ଯେଉଁ ଗହଳି ଲୋ ବାପ! ଦେଖନ୍ତୁ, ମନ୍ଦିର ଟିକେ ଦେଖି ନିଅନ୍ତୁ, ପରେ ଆଉ ସବୁ ଦେଖିବା। ଏତେ ସମୟ ପରେ ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ତାଙ୍କୁ ଏବେ ମନ୍ଦିରରୁ ବାହାର କରାହେଇକି ବାହାରେ ଅଛନ୍ତି, କାହିଁକିନା ରଥଯାତ୍ରା ପଡ଼ିଛି। ତାଙ୍କର ସୁନ୍ଦର ତିନି ମୂର୍ତ୍ତିକୁ ଟିକେ ଦେଖନ୍ତୁ। ଏଇ ଗଣେଶ ତାର ଫଟୋ ଉଠେଇବ ବୋଲି ଖାଲି କମେଡ଼ି କରି କହୁଛି, କ୍ୟାମେରା ଧରିବି, କ୍ୟାମେରା ଧରିବି, କିନ୍ତୁ ଭଙ୍ଗା ଧରି ପାରୁନି। କ'ଣ ତାକୁ କହିବୁ? ଫାଇନାଲି ଆମ ବୁଲା ସରିକି ଆମେ ଦର୍ଶନ କରିକି ଏବେ ଆଇଲୁ। ଆମେ ଏବେ ଘରକୁ ଯାଉଛୁ। ରହିଲୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ।